ଶିକ୍ଷାନୀତିର ତୃତୀୟ ବର୍ଷ ପୂର୍ତ୍ତିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଆହ୍ୱାନ। ଭାରତ ଚତୁର୍ଥ ଶିଳ୍ପ ବିପ୍ଳବରେ ନେତୃତ୍ୱ ନେବାର ଆସିଛି ସମୟ। ଅମୃତ ପିଢ଼ିଙ୍କ ଆକାଂକ୍ଷା ପୂରଣ ଦ୍ୱାରା ପୂରଣ ହେବ ସ୍ୱପ୍ନ। ବାସ୍ତବ ରୂପ ଦେବାରେ ଜାତୀୟ ଶିକ୍ଷାନୀତିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜୀବନବ୍ୟାପୀ ଶିକ୍ଷା ଓ ଦକ୍ଷତାକୁ ନିୟମ ପଦ୍ଧତିରେ ଆଣିବା ହେବା ଲକ୍ଷ୍ୟ। ଜାତୀୟ ଶିକ୍ଷାନୀତିର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ଖବରକାଗଜରେ ପ୍ରକାଶିତ ହୋଇଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ ଆର୍ଟିକିଲ, ଯାହାର ଶୀର୍ଷକ ରହିଛି ଜାତୀୟ ଶିକ୍ଷାନୀତି 2020 ଭାରତ ହେବ ଜ୍ଞାନର ପେଣ୍ଠସ୍ଥଳୀ। ଏକବିଂଶ ଶତାବ୍ଦୀରେ ଭାରତ ବିଶ୍ୱ ନେତୃତ୍ୱ ନେବାକୁ ଯାଉଛି। ଏହି ସ୍ୱପ୍ନ ଅମୃତ ପିଢ଼ିଙ୍କ ଆକାଂକ୍ଷା ପୂରଣ ଦ୍ୱାରା ସମ୍ଭବ ହୋଇପାରିବ। ଆଉ ଏ କ୍ଷେତ୍ରରେ ଜାତୀୟ ଶିକ୍ଷାନୀତି କିପରି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାକୁ ଯାଉଛି ତାର ଯୁକ୍ତିସଙ୍ଗତ ତଥ୍ୟ ଏହି ଆର୍ଟିକିଲ ଜରିଆରେ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଜାତୀୟ ଶିକ୍ଷାନୀତି 1986 ପରେ ରାଜୀବ ଗାନ୍ଧୀଙ୍କ ପରେ ଏଇଟା ଗୋଟେ ହେଇଛି। ଏଇଟା ହେଉଛି ଗୋଟେ ଗେମ୍ ଚେଞ୍ଜର। ଏଇଟା ଦେଶର ଆଉଟଲୁକ୍, ଦେଶର ଇକୋନୋମିକ୍ କଣ୍ଡିସନ୍, ଦେଶର ସୋସିଆଲ ସିଚୁଏସନ୍ ବା ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଯେକୌଣସି ଦୃଷ୍ଟିରୁ ହୁଁ କାହିଁକି ଏଇଟା ଗୋଟେ ଦେଶର ରୂପ ବଦଳିବାକୁ ଯାଉଛି ଏଇ ରାଷ୍ଟ୍ରୀୟ ଶିକ୍ଷା ନୀତି 2020। ଶିକ୍ଷା କ୍ଷେତ୍ରରେ ଭାଷା ପ୍ରତିବନ୍ଧକକୁ ଦୂର କରିବା ଜାତୀୟ ଶିକ୍ଷା ନୀତି 2020ର ଏକ ବଡ଼ ଉଦ୍ଦେଶ୍ୟ। ଏଥିପାଇଁ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ଏବେ ବିଭିନ୍ନ ଭାରତୀୟ ଭାଷାରେ ବୈଷୟିକ କାର୍ଯ୍ୟକ୍ରମ ପ୍ରଦାନ କରୁଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟ୍ରାନ୍ସଲେସନ୍ ଟୁଲ୍ ବିଭିନ୍ନ ଭାରତୀୟ ଭାଷାରେ ପାଠ୍ୟପୁସ୍ତକ ଅନୁବାଦ କରିବା ପାଇଁ ସୁବିଧା ପ୍ରଦାନ କରୁଛି। ଜେଇଇ, ନିଟ୍ ଓ ସିୟୁଇଟି ଭଳି ପ୍ରମୁଖ ପ୍ରବେଶିକା ପରୀକ୍ଷା ଏବେ 13 ଭାଷାରେ ଉପଲବ୍ଧ ହେଉଥିବା ନିଜ ଆର୍ଟିକିଲରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାତୃଭାଷାରେ ଶିକ୍ଷା, ପ୍ରତ୍ୟେକ ପିଲାର ଆଗ୍ରହ ଥାଏ ମାତୃଭାଷାରେ ପଢ଼ିବା ପାଇଁ, ତେଣୁ ସେ ମାତୃଭାଷାରେ ସେ ଯଦି ପଢ଼ିଲା ସେ ଭଲ ପଢ଼ିପାରିବ ଏଇ ବିଶ୍ୱାସକୁ ନେଇକରି 13 ଭାଷାରେ ଯେଉଁ ଏବେ ଆରମ୍ଭ ହୋଇଯାଇଛି ଏଣ୍ଟ୍ରାନ୍ସ ଦେବା, ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଓଡ଼ିଆରେ ଲେଖା ହେବା ଆରମ୍ଭ ହୋଇଛି, ଯେଉଁଟାକି ପିଲାମାନଙ୍କ ଆଗ୍ରହ ବଢ଼େଇବ ଏଥିରେ କୌଣସି ସନ୍ଦେହ ନାହିଁ। ୟାକୁ ଯଦି ଆଉ ଗୋଟେ ହେଲା ଅନଲାଇନ୍ ପରୀକ୍ଷା, ଅନଲାଇନ୍ ପାଠ୍ୟକ୍ରମ ସ୍ୱୟଂ ଯେଉଁ ଅଛି, ସ୍ୱୟଂ କୋର୍ସ ହେଲା ଯେଉଁଟା ମୁକ୍ କୋର୍ସ କହୁଛନ୍ତି, ସେଥିରେ ବି ପିଲାଟେ ଅନଲାଇନ୍ରେ ଯାହା ପଢ଼ିଥିବ ତାକୁ ଆଣିକରି ଅଫ୍ଲାଇନ୍ରେ ପଶିଲା ବେଳକୁ ସେ କ୍ରେଡିଟ୍ ଗୁଡ଼ା ଏଠି ଯୋଡ଼ା ହେବ। ସେହିପରି ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଦକ୍ଷ ପ୍ରାର୍ଥୀମାନଙ୍କର ଗ୍ଲୋବାଲ୍ ମୋବିଲିଟିକୁ ସୁଗମ କରିବା ପାଇଁ କାର୍ଯ୍ୟ କରାଯାଇଛି। ଯୁବବର୍ଗଙ୍କୁ ବିଶ୍ୱମାନର ଦକ୍ଷତା ପ୍ରଶିକ୍ଷଣ ଦେବା ଏବଂ କୁଶଳୀ କର୍ମଚାରୀଙ୍କ ପାଇଁ ବିଦେଶରେ ସୁଯୋଗ ବୃଦ୍ଧି କରିବା ଉଦ୍ଦେଶ୍ୟରେ 30 ଭାରତ ଅନ୍ତର୍ଜାତୀୟ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା କରାଯାଉଛି। ଛାତ୍ରଛାତ୍ରୀମାନେ ଯେତେ ପ୍ରୋଗ୍ରେସ୍ କରୁଥିବେ, ଆଗକୁ ଆଗକୁ ବଢ଼ୁଥିବେ, ସେଥିରେ ସେମାନେ ତାଙ୍କର ଅଭ୍ୟାସ ହେଉ ବା ପ୍ରବୃତ୍ତି ହେଉ ଦୁଇଟାକୁ ନେଇକରି ନିଜ ବିଷୟର ପସନ୍ଦଦାର ବିଷୟରେ ଶିକ୍ଷା ଲାଭ କରିପାରିବେ, ଯେଉଁଟାକି ବହୁତ ବଡ଼ କଥା। ବିଷୟ ସମ୍ବନ୍ଧିତ ଯେମିତି ଆପଣ ଗୋଟେ ଭାବୁଛନ୍ତି ବର୍ତ୍ତମାନ BSc ପଢ଼ିଲେ PCMB ପଢ଼ିବେ, ନହେଲେ PCBM ପଢ଼ିବେ, ନହେଲେ PCB ଇଲେକ୍ଟ୍ରୋନିକ୍ ପଢ଼ିବେ, ଏମିତି ଲିମିଟେଡ଼ ରହିଯାଇଛି। ସେଠି କିନ୍ତୁ ସେମିତି ନାହିଁ। ଜଣେ ଫିଜିକ୍ସ ପଢ଼ୁଛି, ତାର ସାହିତ୍ୟ ପଢ଼ିବାର ଆଗ୍ରହ ଅଛି, ଲେଖାଲେଖିରେ ଆଗ୍ରହ ଅଛି, ସେ ସେଟା କରିପାରିବ। ବସୁଧୈବ କୁଟୁମ୍ବକମ୍ ଭାବନାରେ ଅନୁପ୍ରାଣିତ ହୋଇ ଭାରତ ଏକବିଂଶ ଶତାବ୍ଦୀର ନେତୃତ୍ୱ ନେବା ପାଇଁ ଯାଉଛି ଏବଂ ଏହାକୁ ବାସ୍ତବ ରୂପ ଦେବା ପାଇଁ ଜାତୀୟ ଶିକ୍ଷା ନୀତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ଶିକ୍ଷାନୀତି ଭାରତର ଜ୍ଞାନ ବ୍ୟବସ୍ଥାର ଗଭୀରତା ଉପରେ ଗୁରୁତ୍ୱ ଦେଇ ବୈଷୟିକ ନାଗରିକ ସୃଷ୍ଟି କରିବାର ପରିକଳ୍ପନା ରଖିଥିବା ବେଳେ ବିଶେଷ ଭାବରେ ଉପନିବେଶବାଦର ଚିନ୍ତାଧାରାରୁ ମୁକ୍ତ ହେବାକୁ ଇଚ୍ଛା ରଖିଥିବା ଗରିବ ଏବଂ ଉଭା ହେଉଥିବା ଅର୍ଥନୀତି ପାଇଁ ଏକ ମାର୍ଗଦର୍ଶକ ହେବାର ସମ୍ଭାବନା ରହିଥିବା ଏହି ଆର୍ଟିକିଲ ମାଧ୍ୟମରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।